ମୁଗ ବୁଟ ଭଳି ଗହମ ଗଜା ମଧ୍ୟ ଶରୀର ପାଇଁ ଖୁବ୍ ଉପକାରୀ। ଶରୀର ପାଇଁ ଗଜା ଗହମର ଉପକାରିତା ସମ୍ପର୍କରେ ଏବେ ବି ଗବେଷଣା ଜାରି ରହିଛି। ତେବେ ସ୍ୱାସ୍ଥ୍ୟ ବିଜ୍ଞାନ ଅନୁସାରେ ଗହମ ଗଜା ନିୟମିତ ଖାଇବା ଦ୍ୱାରା ଶରୀରକୁ ଅନେକ ପ୍ରକାରର ଭିଟାମିନ୍ ମିଳିଥାଏ। ତେବେ ଆସନ୍ତୁ ନଜର ପକାଇବା କ'ଣ କ'ଣ ସବୁ ଗୁଣ ରହିଛି ଗହମ ଗଜାର, ଆଉ ଖାଇଲେ ଏହାଦ୍ୱାରା ଆମକୁ କ'ଣ କ'ଣ ଲାଭ ମିଳେ। ପ୍ରତ୍ୟେକ ଦିନ ଗହମ ଗଜା ଖାଇବା ଦ୍ୱାରା କେଶ ଓ ତ୍ୱଚାର ଉଜ୍ଜ୍ୱଳତା ବୃଦ୍ଧି ପାଏ, ହାଡ଼ ମଧ୍ୟ ସଶକ୍ତ ହୋଇଥାଏ। ଗଜା ଗହମରେ ପ୍ରଚୁର ମାତ୍ରାରେ ଭିଟାମିନ୍ ଇ ରହିଥାଏ। ଏହା ଖାଇବା ଦ୍ୱାରା ମସ୍ତିଷ୍କ, ଲିଭର ଓ ହୃତ୍ପିଣ୍ଡ ସୁସ୍ଥ ରହିଥାଏ। ଶରୀରରେ ନୂଆ ରକ୍ତକୋଷ ତିଆରି କରିବାରେ ଏହା ସାହାଯ୍ୟ କରିଥାଏ। ଗହମ ଯେତେବେଳେ ଗଜା ହୋଇଥାଏ ସେଥିରେ ଭିଟାମିନ୍ ଇର ପରିମାଣ 300% ବୃଦ୍ଧି ପାଏ। ଗହମ ଗଜା କିଡ଼ନୀକୁ ସୁସ୍ଥ ରଖିବା ସହ ଆମ ଶରୀରରେ ତିଆରି ହେଉଥିବା ବିଷାକ୍ତ ତତ୍ତ୍ୱକୁ ବାହାର କରି ରକ୍ତ ପରିଷ୍କାର କରିଥାଏ। ଏଥିରେ ଥିବା ଫାଇବର ଶରୀରରେ ପାଚନଜନିତ ସମସ୍ୟାକୁ ଦୂର କରେ। ଏହା ଏସିଡ଼ିଟି ମଧ୍ୟ କମ୍ କରିଥାଏ। ଗଜା ବାହାରିଥିବା ଗହମରେ ଆଣ୍ଟିଅକ୍ସିଡ଼େଣ୍ଟ, ଭିଟାମିନ୍ ଏ, ବି ଏବଂ ସି ରହିଥାଏ। ଏହା ସହ ଏଥିରେ କ୍ୟାଲସିୟମ, ଫସ୍ଫରସ୍, ମ୍ୟାଗ୍ନେସିୟମ, ଆଇରନ୍ ଓ ଜିଙ୍କ ମଧ୍ୟ ଥାଏ। ଗଜା ହେବା ପରେ ଗହମରେ ଥିବା ଭିଟାମିନ୍ ସିର ପରିମାଣ 600% ଓ ଭିଟାମିନ୍ ବି 1000% ବୃଦ୍ଧି ପାଇଥାଏ। ଏଥିସହିତ ଏହା ଆମ ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରେ। ଆପଣ ଯଦି ଅଳ୍ପ କାମରେ ହାଲିଆ ହୋଇଯାଉଛନ୍ତି ତେବେ ପ୍ରତିଦିନ ହାଲକା ବ୍ୟାୟାମ କରିବା ସହ ଗଜା ଗହମ ଖାଆନ୍ତୁ। ଦେଖିବେ ଖୁବ୍ କମ୍ ଦିନ ମଧ୍ୟରେ ଆପଣଙ୍କୁ ସୁଫଳ ମିଳିବ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଗହମ ଗଜା କରିବେ କେମିତି? ଗହମକୁ ଗଜା କରିବା ପାଇଁ 2-3 ଦିନ ସମୟ ଲାଗିବ। ବଜାରରୁ ଗହମ କିଣିବା ପରେ ଏହାକୁ ରାତି ସାରା ମାନେ 8-10 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜାଇ ଦିଅନ୍ତୁ। ପରେ ଏହାକୁ ଛାଣି କପଡ଼ାରେ ବାନ୍ଧି ରଖନ୍ତୁ। 8-10 ଘଣ୍ଟା ପରେ ତାକୁ ଆଉ ଥରେ ଧୋଇ ଦେଇ ପୁଣି କପଡ଼ାରେ ବାନ୍ଧି ରଖନ୍ତୁ ଦିନକୁ 2 ଥର। ଏହି 2 ଦିନ ଯାଏଁ ଗହମକୁ ଧୋଇ ପୁଣି କପଡ଼ାରେ ବାନ୍ଧି ରଖନ୍ତୁ। ମନେ ରଖନ୍ତୁ, ଗହମ ରଖୁଥିବା କପଡ଼ାକୁ ଢିଲା କରି ବାନ୍ଧିବେ ଯେମିତି ବାୟୁ ଚଳାଚଳ ହୋଇପାରିବ। ଏହାକୁ ସୂର୍ଯ୍ୟାଲୋକରୁ ଦୂରେଇ ରଖିବେ। ଧୀରେ ଧୀରେ ଗହମ ଗଜା ହେବାର ଲାଗିବ। 1/2 ଇଞ୍ଚ ପର୍ଯ୍ୟନ୍ତ ଗହମରୁ ଗଜା ବାହାରିଲେ ଏହାକୁ ଆପଣ ଖାଇପାରିବେ।